ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜର ହୋଇଗଲା। ଘରମଣିକୁ କହିଲା, ମୁଁ ତତେ ଖାଇବି। ଘରମଣି ବହୁତ ଡରିଗଲା, ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଲେ ରାଜା, କେତେ ଜୀବଜନ୍ତୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ। ଝରଣା କୂଳରୁ ମୁଗୁନି ପଥରରେ ଦାନ୍ତକୁ ବଜେଇ ଆସି ମୋତେ ଖାଇବେ। ଠିକ୍ କହିଲୁ କହି ବାଘ ଯେମିତି ଝରଣା କୂଳକୁ ଯାଇଛି, ଘରମଣି ଛୁ ମାରିଲା। ହେଲେ ଯାଉଁ ଯାଉଁ ସନ୍ଧ୍ୟା ହୋଇଗଲା ଏବଂ ଘରମଣି ଗୋଟିଏ ଗୁମ୍ଫାରେ ଆଶ୍ରୟ କଲା। ସେଇଟା ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶିଛି, ଦେଖିଲା ଅନ୍ଧାରରେ ଆଖି ଦୁଇଟି ଚିକ୍ ଚିକ୍ କରୁଛି। ଗର୍ଜନ ଛାଡ଼ି ପଚାରିଲା, କିଏ ରେ ତୁ? ଘରମଣି ଭାବିଲା, ଏବେ ନିଶ୍ଚୟ ମରିଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଧବଧବ ରାଜା, ମୋ ସିଂହ ଦିଟା ଗୋଜା। ଏହି ସିଂହରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ସିଂହରେ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ଆଉ 5ଟା ସିଂହକୁ ଧରି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଘରମଣି ଛାତିକୁ ଦମ୍ଭ କରି କହିଲା, ଏହି ସିଂହ, ତତେ 10ଟା ସିଂହ ଆଣିବାକୁ କହିଥିଲି, ତୁ କ'ଣ 5ଟା ଆଣିଛୁ? ଆସ, ତତେ ଆଗ ଖାଇବି। ଏହା ଶୁଣି ସିଂହମାନେ ଭାବିଲେ, ଏହି ସିଂହ ଆମକୁ ମାରିବା ପାଇଁ ଏଠାକୁ ଆଣିଛି। ଯିଏ ଯୁଆଡ଼େ ପ୍ରାଣ ବିକଳରେ ଦୌଡ଼ି ପଳାଇଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା।